ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ପ୍ରସଙ୍ଗ, ମୋଦିଙ୍କ 24 ମିନିଟର ଭାଷଣ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ଆୟୋଜିତ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ଦଳର ସଫଳତାକୁ ବଖାଣିବା ସହିତ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିବାକୁ ଭୁଲି ନଥିଲେ। କେନ୍ଦ୍ର ସରକାରଙ୍କର ଯୋଜନାର ସୁଫଳ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ପାଉଥିବା ବେଳେ ଓଡ଼ିଶା ଏହା ହାସଲ କରି ପାରିଲା ନାହିଁ। ରାଜ୍ୟ ସରକାରଙ୍କର ବିଫଳତାକୁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଉପସ୍ଥାପନା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ସ୍ୱଚ୍ଛତା ଅଭିଯାନରେ ଓଡ଼ିଶା ବହୁତ ପଛରେ ରହିଛି। ଓଡ଼ିଶାର ମହିଳା ଆଉ ଶିଶୁମାନଙ୍କୁ ଠିକ୍ରେ ପୋଷଣ ମିଳୁନାହିଁ। ତା ସହ 50% ଡାକ୍ତର ପଦବୀ ଖାଲି। ରାଜ୍ୟର ବହୁ ଅଞ୍ଚଳରେ ବିଶୁଦ୍ଧ ପାଣିର ଅଭାବ। ବେତନ ଲାଗି ଶିକ୍ଷକ ଆନ୍ଦୋଳନ, ଚିଟ୍ଫଣ୍ଡ ମହାଦୁର୍ନୀତି ସହ ପିସି ସଂସ୍କୃତି। ଓଡ଼ିଶାରେ ଭ୍ରଷ୍ଟାଚାର ଦାନବ ଶକ୍ତିଶାଳୀ ହୋଇ ଚାଲିଛି। ପରୋକ୍ଷରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରି ସେ କହିଥିଲେ, ଦୁର୍ନୀତି ଦାନବକୁ ଦାନାପାଣି ଦେଇଛି କିଏ? ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶାକୁ ସାମିଲ କରିନଥିବାରୁ ପ୍ରଧାନମନ୍ତ୍ରୀ କ୍ଷୋଭ ପ୍ରକାଶ କରିଥିଲେ। ଏହା ଓଡ଼ିଶାରେ ଲାଗୁ ହୋଇଥିଲେ ଗରିବ ଲୋକମାନେ ଦେଶର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରନ୍ତେ, କିନ୍ତୁ ଓଡ଼ିଶା ଏଥିରୁ ବଞ୍ଚିତ। ଯୋଜନା କାର୍ଯ୍ୟକାରୀ ହେବାର 100 ଦିନରେ 6 ଲକ୍ଷ ଗରିବ ରୋଗୀ ଏହାର ସୁବିଧା ନେଉଥିବା ବେଳେ ଜଣେ ହେଲେ ଓଡ଼ିଆ ଏହାର ଫାଇଦା ପାଇପାରିଲେ ନାହିଁ। ଆହୁରି କହିଲେ, ଓଡ଼ିଶାରେ ପଞ୍ଚଧାରା ନଦୀ ବହୁଛି, ଯାହାକି ଚାଷୀକୂଳ ପାଇଁ ବେଶ୍ ଫଳପ୍ରଦ ହେବ। ତାହା ସହ ଟ୍ରାନ୍ସପୋର୍ଟ ପାଇଁ ବି ବ୍ୟବହାର କରିହେବ। ସବୁଠାରୁ ଦୁଃଖଦ ଘଟଣା, ଏହା ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।